ହ୍ୟାଲୋ କଣ କାଟିଦେଲେ ନା କଣ? ହ୍ୟାଲୋ ହ୍ୟାଲୋ ହଁ ମୁଁ କହୁଛି କାଟିଦେଲେ ନା କଣ? ନାଇଁ ନାଇଁ କାଟି ନାଇଁ ତମେ କାଟିଦେଲ ବୋଧେ। ନାଇଁ ନାଇଁ ମୁଁ କଣ ପାଇଁ କାଟିବି? ହଁ ହଁ ଘରେ ସମସ୍ତେ ଭଲ ଅଛନ୍ତି? ହ୍ୟାଲୋ ହଁ ହଁ ମୁଁ କଣ ପଚାରିଲି ତମେ କହିନ? ନାଇଁ ମୁଁ ଶୁଣିପାରିଲି ନା ସେଇ ଟାଇମ ରେ ହଉଛି ମୋବାଇଲ କଟିଗଲା ନା ମୁଁ କହିଲି କାଟିଦେଲେ ନା କଣ ଆଉ। ମୁଁ ଭାବିଲି ତମେ କାଟିଦେଲ ବୋଧେ। ନାଇଁ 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 ମାନେ ଜୟପୁର ଡିଷ୍ଟ କି? କୋରାପୁଟ ଡିଷ୍ଟ ଶୁଣିନ? ଓ କୋରାପୁଟ। ଡିଷ୍ଟ ଟା କୋରାପୁଟ ଜୟପୁର ଶୁଣିନ କି ଜୟପୁର? ଜୟପୁର ତ ଗୋଟେ ଅଛି ଡିଷ୍ଟ ଗୋଟେ ଅଛି ଜୟପୁର। ଆଉ କୋରାପୁଟର ମାନେ ଜୟପୁର ଅଛି ମୁଁ ସେଇଟା ଜାଣି ନାହିଁ। ଜୟପୁର ଟାଉନ ଜାଣବାର ଥିଲା। ହଉ ମୁଁ ଏବେ ଟିକେ ବିଜି ଅଛି। କେତେବେଳେ ଫାଙ୍କା ହେଲେ କଲ୍ କରିକି କଥା ହବା ହେଲା। ଠିକ ଅଛି। ହଉ ରଖୁଛି ବାଏ। ହଁ ବାଏ।